स्वागत करुँच सागर टीटेल को आज आम आलोचना करा पुष्पपुर बसविलीन जहाँकि कृष्णचंद्र पाणिग्राही जो लिखिं प्रबंधटी आउ साहित्य ज्योति जहाँकि आर्ट साइंस कमर्स पे निहत पूरा आवश्यक देख फास्ट पाराग्राफ कौन देखी आम लास्ट कवि परिचय है देख फास्ट देखिए कौन ना स्वागत बारिह स्वागत माने कौन बारिह हो बसा कौन कवि कहते स्वागत बसा आस आस ना तोर स्प्रिंगत जल राशि आज पुष्पपुर नेत्र सभा सृष्टि होचे माने केते दिन है बसा है जो बसा जाऊँगी पुष्पपुर को कवि को स्वागत स्वागत केते दिन है तोर से नेत्र सृष्टि करना माने तते केते दिन है देखी ना प्रसाद बातायन पथर तोर आगमन शीत शुभ शंख बाजी उठब जो कौन बसा आसूँ पवन पवन जो आसो कुलिया पवन ता कहतुनि ना आगमन शीत माने कौन आगमनी शीत शुभ शंख माने तापर काउ मैंने नाबी भी माने बसा जो अवस्था कवि से अवस्था पहुँचे दूरबंधु बहु दिन पर तोर शुभगान आज मंगलकर और मधुमय हो उठे दूरबंधु कौन से बसा कहते तू केते दिन आसीना हो आज आसीसु से कौन तथा मुझे स्वागत करुच्ची तोर शश पुष्प आचित सजिज और समल हो उठब कौन खरा दिन आई पूरा टाकड़ा बचे कहते कौन तू जो आसबू ए कौन पुष्पपुर कौन सजीव और श्यामल हो पड़ा जो बसा हुए बसा प्रायतः कौन गच मैंने कौन बुद्धि बुंदी सहित कौन पूरा कौन ग्रीन ग्रीन जो देख ग्रीन ग्रीन ओके बारी बाह मु शुणी इतिहास क्यों अनाम जुगरे विताड़ित विरही पक्षटी पुष्प अजय तोर पूजा करी अलकापुर ठाए प्रिया पाखक तोर हस्तरे हस्त उठाइला कहते बसा मुझे शुणी गोटे जगार बसा ना तू कड़े से जो पूजा पूजी कलु तू जाए पूरा मानते हस्त उठाइला कौन बसिलु किंतु घन व्यक्ति ठार कौन गोष्ठी बड़ नुहे पे मैंने इंपोर्टाट क्वेश्चन कौन व्यक्ति ठार किए बड़ व्यक्ति ठार कौन गोष्ठी ही बड़ यही भ्रम्यमान उपादेशानी धारणा व्यक्ति विशेष लाभ क्षेत्र में विचलित हुए नहीं मात्र जो वायु सलिल आलोक उत्ताप पाए से जीवन जीवन जीव कौन जीवी मानकर बासभूमि होती से गोटे उणा होइले कौन से आउ बासभूमि हो पार से कहे कौन जो बासभूमि वायु सलिल आलोक उत्ताप ये सब जिन जो अच्छी जदि से कौन से गोटे उणा हो जाए कौन से कौन बासभूमि हो पारे कवि कहते कि बारिबा हो कहते एणु दिन असजय सामन कमल अर्पण करी तते मु कातर कहूचे पुष्पपुर कौन सकम सारी उत्कल उपत्यके गति करू कहते कौन पुष्पपुर आस जदि ये बसा कर कौन उत्कल कौन ओडिशा को जीव है उत्कल मैंने आम ओडिशार अन्य नाम था उत्कल ओडिशा को जीव बोले कहते किए कहते कृष्णचंद्र त्रिपाठी आज जदि मु धम जाति बा सलिल शोई तोर सहित मिसी पारती तेबे बातायन पथर उड़ी जाई अग्रगति मोर जन्मभूमि को तोते दिखाने कवि कौन गोटे बाहर जगह अच्छा कहते कौन ना जदि मुझे धूली हो तोर सहित उड़ती जाकि कौन आम गाँ आम सहर सब आम बासभूमि जाए देखा तथापि पथ प्रदर्शन बिना भारत सारा भूमि उत्कल भूमि को चिन्हवाई तोर भ्रम होना पूजा कौन आम भारत जो जीवु तो प्रथम मुझे कही तो जानते यहाँ कौन से कौन है मु देखी देखे तू देखू जे एक दिगरे कौन फुग पूर्णांग ताल तमल तांबूल नोलिकेल बनरे विशोभित महोदयक बेलारे से बलयित होइछि कौन कौन तू जो जुबू आम ओडिशा को देख कौन ताल तुम्बाल पे कार ना कृष्णचंद्र त्रिपाठी कौन जन्मभूमि आलोचना ना 2 मार्क आसूसी देख ना ताल तम्बाल तांबूल नारिकेल नारिकेल नड़िया है नड़िया बनरे शुभजित हो देखू जे गोटे बण जगार देखू ताल तम्बाल गछ अच्छे है आउ अन्य दिगरे तुंग शिखर सम्मुखर निबिड़ बनराजिर असरती श्यामल शोभार अनुपम हो जा देखू जे एमती बण थी जे तो देखले सारी पारुनी कड़े बण अच्छे से ही मो जन्मभूमि देख कृष्णचंद्र त्रिपाठी जन्मभूमि से यहाँ ही क्वेश्चन आस यहाँ कौन 2 मार्क सरी 3 मार्क आसपार ना प्रायतः लंग क्वेश्चन भी आसे दीर्घ जन्म उत्कम कोटि विरह प्रसाद बिन कोटि कीर्तिनीति तटिनी तमाल मानिनी स्वच्छलता धारिणी सुजला सुफला श्यामला अर्थात आज परिता लाछिता खंडिता पे मैंने कहते ये कौन जन्मभूमि कहते तमाल कौन देखा
ଅଚମ ଆଜି ପଚାର ଲାଞ୍ଚିଦା ଖଣ୍ଡିତା ସମଳ ଏପରି ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ କବି କହୁଛନ୍ତି ଏପରି ଯେଉଁ କହିଲେ ସବୁ କହିଲେ ଧରିଣୀ ସୁଜଳା ସୁଫଳା ବ୍ୟକ୍ତି ଏ ଯାହା ଥିବ ତୁ ମୋର ଜନ୍ମଭୂମି ଆପେ ଆପେ ଚିହ୍ନି ତ ଆଉ କିଛି ଚିହ୍ନିବା ପଡ଼ିବନି। ଗୋପା କ'ଣ ଗୋପାଙ୍ଗ ନାମାନଙ୍କ ଅପାଙ୍ଗ ଘନଶ୍ୟାମରେ ରୂପସୁଦ୍ଧା ପାନ କଲା ପରି ଉତ୍କଳରେ ଆଜି କୋଟି ନେତ୍ର ତୋର ରୂପସିଦ୍ଧା ପାନ କରୁଛ ତତେ ଆଜି ବି ଅନେଇ ବସନ୍ତି ଉତ୍କଳବାସୀ ଯା ଜଲ୍ଦି ଯା ବସା ହବ ଜଳଦ ଦରିଦ୍ର ଠାରେ ହିଁ ବଦାନ୍ୟତାର ମହତ୍ଵ ଉଠେ ଏଣୁ ଦରିଦ୍ର ବନବାସୀଙ୍କୁ ନିରାଶ ନ କରି ତୋର ବଦାନ୍ୟାସ ସେଠାକୁ ହିଁ ଆରମ୍ଭ କରିବ। କହୁଛନ୍ତି କ'ଣ ଯେଉଁଠି ବଣ ଆରମ୍ଭ ହବ ସେଇଠି କ'ଣ ସେଇଠି ବସା ଆରମ୍ଭ କରିବ। ସେଠି କ'ଣ ଗରିବ ଲୋକମାନେ ରହୁଛନ୍ତି ସେଠି କେବେ ହେଲେ ନିରାଶ କରିବୁନି। ଟଙ୍ଗିଳ ଅନୁଭବ ଉତ୍ସାହ ବଚ ଭୂମିରେ ନର ନାରୀଙ୍କର ସଦସ୍ୟତା ଶସ୍ୟ କ୍ଷେତ୍ରରେ କ'ଣ ଶାଳୀ ଧ୍ୟାନ ଆଜି ଆକାଶକୁ ଚାହିଁ ଝାଉଁଛି କ'ଣ କହୁଛି ନା ଖରାଦିନଟା ହେଇଛି ନା ତାଙ୍କର କୃଷ୍ଣ ପାଣି ଗାଁଙ୍କ ଯେଉଁ ତାଙ୍କ ଗାଁଟା କହୁଛନ୍ତି ଯେ ଖରାଦିନଟା ହେଇଛି ପୁରା କ'ଣ ସବୁ ଗଛ ମାନେ ଝାଉଁଳିକି କରିବ ନାଇଁ ଉପରୁ ତାଙ୍କ ଭାଷାରେ କହୁଛନ୍ତି ତୁ ଯାଇ ସେଠି କ'ଣ ପ୍ରଥମେ ଆରମ୍ଭ କରିଦେବୁ କାଳେ ନହେଲେ ତମେ କ'ଣ ନାରାଜ ହେବେ। ବର୍ଷାଟା ଆଇଲା ବର୍ଷା ହେଲାନି ଆପଣ ଦେଖୁଥିବେ କେତେ କିଣି ଆପଣ କ'ଣ ବି କହୁଥିବ କୋଉଠି ଥିଲା ରୋଗ ସଜ୍ଜ ସାରିତ ପୁତ୍ର କନ୍ୟାକୁ ଦେଖି ପିତାମାତାଙ୍କ ମନ ଯେପରି ଆସନ୍ଦ ଥରି ଉଠେ ଶାଳୀ କ୍ଷେତ୍ର ଦେଖି ନବ କ'ଣ ବନବାସୀ ମାନେ ମନ ଆଜି ସେଇପରି ଯେତେବେଳେ କ'ଣ ରୋଗ ସଜ୍ଜ ତାଙ୍କ ଗୋଟେ ପୁଅ ବା ଝିଅ ଯେତେବେଳେ ପଡ଼ିଥିବ ଯେତେବେଳେ ପିତା ମା ଯେତେବେଳେ ଭଲ ଭାବେ ଦେଖିବେ ଯେମିତି ଖୁସି ଲାଗିବ ସେଇପରି ଭାବେ ବାରିବ ଯେତେବେଳେ ଯାଇ ତାଙ୍କ ଉତ୍କଳରେ ବସା କରିବ ସେଇପରି ଭାବେ ବନବାସୀ ମାନେ ବହୁତ ଖୁସି ହେବେ। ନିଜଙ୍କ ବନ ମଧ୍ୟରେ ଏମାନଙ୍କୁ ବାସଭୂମି ମଧ୍ୟ ତୁ ସହଜ ଖୋଜି ପାରିବୁ ନାହିଁ। କହୁଛେ କ'ଣ ଏ ଯେ ଏପଟେ ଯେଉଁ ଘନ ଜଙ୍ଗଲ ହେଇଥିବ ତୁ ଭଲରେ ତାଙ୍କ ବାସଭୂମି କୋଉଠି ତୁ ଜାଣିପାରିବୁନି। ଦେଖ ଗୋ ବଳର ଗଳଗଣ୍ଠି ଯେତେବେଳେ ଦେଖିବୁ ଗୋ ବଳର ମାନେ ଗାଈ ମାନଙ୍କ କ'ଣ ଗଳଗଣ୍ଠି ଟନ୍ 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 ବାଜୁଥିବ ଗୋପାଳର ବେଣୁ ସଳ ମାନେ କ'ଣ ଯେତେବେଳେ ଗୋପାଳ ମାନେ କ'ଣ ବସେଇ କ'ଣ ବେଣୁ ମାନେ କ'ଣ ନା ବଂଶୀ ବଜାଉଥିବେ ଶୁଣି କିନ୍ତୁ କୁଟୀରର ଉଦ୍ଗତ କଣ୍ଠକଳା ଧୂଆଁ ଦେଖି ଜାଣିପାରିବୁ। ପିଲାମାନେ ଏଇ ସେଠି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି 2-3ଟା ନା କେଉଁପରି ଭାବେ ସେ ବସକୁ ଜାଣିବ ନା ଗୋ ପୋଳର ଗଳଗଣ୍ଠି ବେଣୁ ସହ ଧ୍ୱନି କୁଟୀର ଉଦ୍ଗତ ଧୂଆଁ ଦେଖି ଜାଣିପାରିବ। ଗ୍ରାମ ସୀମା ଜାଣିପାରିବୁ ହେଲା ଗ୍ରାମର ସୀମା ମାନେ ଏଇଠି ବଣ ଜଙ୍ଗଲ ଜାଗା କ'ଣ ଦେଖ ବଣ ଜଙ୍ଗଲ ଜାଗା ଏଇଠି ମନେକର ଘର ଟିକେ ଥିବ ହେଲା ଉପରେ ବର୍ଷା ଯାଉଛି ଇଏ କିଏ ଦେଖିବ ନା ତ ଜଙ୍ଗଲ ହେଇଥିବ ଯେତେବେଳେ ଧୂଆଁ ବାହାରିଥିବ ଯେ ଜାଣିପାରିବ ଏଠି ଗୋଟେ କ'ଣ ଘର ବାସସ୍ଥାନ ରହିଛି ବୋଲି। ଅର୍ଥାତ୍ ଯଦି ତୋର ଭାଗ୍ୟରେ ଥାଏ ତତେ ସଂକୀର୍ଣ୍ଣ ପଥରେ ଶ୍ରେଣୀବନ୍ଧ ନରନାରୀ ପ୍ରଭାବଟି ତୋ ଆଖିରେ ପଡ଼ିବ। ଯଦି ତୁ ଭାଗ୍ୟରେ ଅଛୁ ତାହେଲେ କ'ଣ ଯେତେବେଳେ ବଣ ଆଡ଼େ ଯିବୁ ଦେଖିବୁ ଯେ ନା ନରନାରୀ ମାନେ ପ୍ରଭାବିତ ତୋର ଆଖିରେ ପଡ଼ିଯିବେ। କ'ଣ ନରନାରୀ କ'ଣ କାଠ ବଣରେ ଯେଉଁ ଲୋକ ରହୁଛନ୍ତି କ'ଣ କାମ କରନ୍ତି ନା କାଠ ଆଣିବାକୁ ଯାଆନ୍ତି ବିଲ କାମ କରନ୍ତି ବିଭିନ୍ନ ପ୍ରକାର କାମ କରନ୍ତି ସେ ରହିଥିବ ସେମାନଙ୍କୁ ବି ତୋ ଆଖି ଗଠିତ ଯଦି ସୌଭାଗ୍ୟରେ ଥାଏ। କିଏ କହୁଛନ୍ତି ନା କୃଷ୍ଣଚନ୍ଦ୍ର ପ୍ରାଣୀଗ୍ରାହୀ କହୁଛନ୍ତି ତାକୁ ବାହାରିବା ହବ। ଅଗ୍ରସର ନବଯୁଗ ମାନଙ୍କର ବେଣୁସନରେ ଅନୁକୂତ୍ରିତ କ'ଣ ଲଳନା କଣ୍ଠରକୁ ଐକତାନିକ ଲଳିତ ସ୍ୱରରେ ବନଭୂମିକୁ ଭସାଇ ମାନେ ନିର୍ଝର ପରି ଗତି କରି ଚାଲିଥାନ୍ତି। କିଏ ନିର୍ଝର କରି ଗତି କରିଥାନ୍ତି ସେ ଯେଉଁ ନରନାରୀ ମାନେ ହେଲା। ଯଦି ପିଲାମାନେ ଦେଖ ଏଠି କନଫ୍ୟୁଜ୍ ହେଲା ଗୋଟେ କୋଶ୍ଚିନ୍ ଅଛି ଏଇଟା ମୁଁ ଯେତେବେଳେ ମୁଁ କୋଶ୍ଚିନ୍ ଆନ୍ସର୍ ସେଇଠି ହିଁ କହେ ହେଲା ଏଠି କନଫ୍ୟୁଜ୍ ହେଲେ ଅଛି ନବଘନ ତୁ ଦେଖି ଜାଣିବୁ ଯେ ଏହି ନରନାରୀକୁ କୁଜି ହଂସ ଠାରୁ ଗତି ଚୋରି କରନ୍ତି ନାହିଁ। ପିଲାମାନେ ଏଇଠି ଦେଖ ଏଇଠି କୁଜି ଅଂଶ ପରି କାହାର ଚାଲି ପରି ମାନେ ଗତି ଚୋରି ନୁହେଁ କାହାର କି ସେ ନରନାରୀ ମାନଙ୍କୁ ହେଲା। କିନ୍ତୁ ପିଲାମାନେ ହେଲା କିନ୍ତୁ ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ। କାହା ପରେ ଚାଲନ୍ତି ନାହିଁ ନା ମତାଙ୍ଗିନୀ ପରି ଚାଲନ୍ତି ପାଇଁ ହେଲା। କାହାର ଗତି ଚୋରାନ୍ତି ନାହିଁ କୁଜି ଅଂଶର ଗତି ଚୋରାନ୍ତି ନାହିଁ। କିନ୍ତୁ କୁସୁମ କୋଶଳ ପଥରେ ଅଳ୍ପ ବୋଳି ନାହିଁ କିମ୍ବା ଜବାଧରେ ରକ୍ତରାଗ ରଞ୍ଜତି ନାହିଁ। ରକ୍ତରାଗ ମାନେ ଲିପଷ୍ଟିକ୍ ସେଇଟା କହୁଛନ୍ତି ଜବାଦ ମାନେ ଉଠ ହେଇଥିବ। ସୁସ୍ଥ ସବଳ ସୁବଳିତ ତନୁଲତାରେ ବନ
ବନ କ'ଣ ପୁଷ୍ପ ଭରା ଗଭାରେ ଶୋଭା ଧାରଣ କରି ଏମାନେ ସିଙ୍କନ ବନ୍ଧୁର କର୍କଶ ଓ ଉରଗ କୋଟିର ଗିରିପଥକୁ ହାସ୍ୟ ଓ ସଙ୍ଗୀତରେ ମୁଖ୍ୟ କରି ନିର୍ଜନ ପରି ଗତି ପିଲା ଦେଖ ଏଇଠି ଆସିଲେ ସରି ନିର୍ଜନ ପରି କି ଗତି ହଉଛି ନା ସେ କ'ଣ ସେ ନର ନାଗୀ ମାନେ ନିର୍ଜନ ପରେ ଗତି ବାରି ବାହା କହୁଛି କ'ଣ ଆରେ ବସାଏ ଏ ସମସ୍ତେ ତୋର ବାନ୍ଧବୀ ଏ ସମସ୍ତେ ତୋର କ'ଣ ବାନ୍ଧବୀ ନା ବନ୍ଧୁ ବାନ୍ଧବ ତୋର ଗୁରୁ ଗମ୍ଭୀର ଗର୍ଭରେ ଭୀତି ହୋଇ ଏମାନେ ଅଲିଙ୍ଗନ ପାଇଁ ପୁରୁଷ ପାଶକୁ ପଳାନ୍ତି ନାହିଁ ହେଲା। ଅବିତରଣ ବୃଷ୍ଟିପାଦ ମଧ୍ୟରେ ବନସ୍ମୃତି ପରି ରସି ସଜ୍ୟ କ୍ଷେତ୍ରରେ କର୍ମରସ କରିବୁ ହେଲା। ଏମାନେ ଯେତେବେଳେ ଦେଖିବୁ ପ୍ରଥମେ ବନୁ ଗଲା ବଦଳେ ଆଗରେ ବସେଇ ଦେବୁ କାରଣ କ'ଣ ଗଛ ମାନେ ଯେଉଁ ଟାଙ୍ଗରା ହେଇଥିଲା ତ ଅନେଇ ଅଛନ୍ତି ସାଙ୍ଗେ ପୁରା ଖୁସି ହେଇଯିବେ। ଆଉ ଖାସ କରି ଏ ଯେଉଁ ନିର୍ଝରଣୀ ମାନେ କ'ଣ ଏ ଯେଉଁ ବଣବାସୀ ନାରୀମାନେ ବହୁତ ଖୁସି ହେବେ ତତେ ଦେଖିଲେ ଯଦି ଏତା କରି ତତେ ଦେଖିବେ ହସିବେ ଏ ବସା ହେଲାନି ଏମିତି କହିବେ ନଚେତ୍ ତୋର ଅପରିଚିତ ବୋଲି ଜାଣିଲେ ଉଚ୍ଚ ହାସ୍ୟରେ ଏମାନେ ବନ ଭାବେ କମ୍ପାଇ ଯଦି ଜାଣିବେ ତୁ ଯଦି ବର୍ଷା ଆସୁଛି କିନ୍ତୁ ନ ବସିବି ଏମାନେ ଏମିତି ହସିନ୍ତି ତ ପୁରା କ'ଣ ଭୂମିକମ୍ପ ଉଠେ କ'ଣ ବନ ଭାବେ ପିଲାମାନେ ନେକ୍ସଟ ଭିଡ଼ିଓଟା ଆଉ କ'ଣ ଏଇଠୁ ଆମେ ପଢ଼ିବା ହେଲା। କେତେ ପୃଷ୍ଠା ନା 31 ସେକେଣ୍ଡ ପାରାଗ୍ରାଫରୁ ପଢ଼ିବା। ଓକେ ଥ୍ୟାଙ୍କ ୟୁ ପିଲାମାନେ ଦେଖ କହୁଛି ଯଦି ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି ସବସ୍କ୍ରାଇବ୍ କରନ୍ତୁ ତା ସହିତ ବେଲ୍ ଆଇକନ୍ ଅଲ୍ ଯାହାଫଳରେ କ'ଣ ନେକ୍ସଟ ଭିଡ଼ିଓ ବହୁତ ଭଲ ଭଲ ଭିଡ଼ିଓ ଆସୁଛି ଏବେ ଟିକେ ଦେହ ଖରାପ ଯୋଗୁଁ ଭିଡ଼ିଓ ଆସୁନି ରେଗୁଲାର ବଟ୍ ନେକ୍ସଟ ଟାଇମ୍ ପୁରା ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଓକେ ଥ୍ୟାଙ୍କ ୟୁ ସୋ ମଚ୍ ଦେଖିବାରୁ ବନ୍ଦେ କଳା।